ଗର୍ଲଫ୍ରେଣ୍ଡ ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ବହୁତ ବଡ଼ ତୋହଫା ଦେଇଛନ୍ତି, ଆପଣ ଜାଣିପାରିବେ। ମାତ୍ର 55 ଟଙ୍କା ଦେଇକରି ଆପଣ ମାସକୁ 3000 ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଓ ସେଭିଙ୍ଗ ଏକାଉଣ୍ଟ ଅଛି ତାହେଲେ ବହୁତ ବଡ଼ ଖୁସି ଖବର। ଆପଣ 55 ଟଙ୍କା ଦେଇକରି ମାସକୁ 3000 ଟଙ୍କା ମଧ୍ୟ ପାଇପାରିବେ, ଯାହାଦ୍ୱାରା ଆପଣ ସବୁକିଛି ଆର ବେନିଫିଟ୍ ଜାଣିପାରିବେ। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି କେମିତି ଆପ୍ଲାଏ କରିବେ, କେମିତି ଆବେଦନ କରିବେ, କେମିତି ଆପଣଙ୍କୁ ମିଳିବ, ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇ ଦେବି ଏଇ ଭିଡ଼ିଓରେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଟଚ୍ କରି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯାହା ବି କିଛି ଭିଡ଼ିଓ ଅପଡ଼େଟ୍ ପକେଇବେ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଏହି ଯୋଜନାରେ ଆପଣ କ'ଣ କ'ଣ କରିବାକୁ ପଡ଼ିବ, ସେଥିପାଇଁ ତ ଭିଡ଼ିଓଟି ନିଶ୍ଚୟ ଦେଖିବେ ଆପଣ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବେ, ଭିଡ଼ିଓକୁ ଅଧିକରୁ ଅଧିକ ନିଶ୍ଚୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ପାଇପାରିବେ ମୋଦି ସରକାରଙ୍କ ଦ୍ୱାରା। ଦେଖନ୍ତୁ ଆପଣଙ୍କୁ ଯଦି 18 ରୁ 40 ବର୍ଷ ହୋଇଥିବ ତାହେଲେ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। 40 ରୁ ଅଧିକ ହୋଇଥିଲେ ଆପଣଙ୍କୁ ଏହାରେ ଅନ୍ତର୍ଭୁକ୍ତ ହେବନି, କି 18 ରୁ କମ୍ ଏଜ୍ ହୋଇଥିଲେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବନି। ଆପଣ କିଛି କରିବାକୁ ପଡ଼ିବନି, ଆପଣଙ୍କର ଯଦି 55 ଟଙ୍କା ନାଖେ ଆପଣ ଡାଇରେକ୍ଟ ସିଧାସଳଖ ଆକାଉଣ୍ଟରେ ବାନ୍ଧିଦେବେ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହୋଇଗଲା ପରେ ଆପଣଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ମିଳିପାରିବ, ଯାହାଦ୍ୱାରା ଆପଣ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନା ଏଥିପାଇଁ ସରକାର ଚାଲୁ କରିଛନ୍ତି କାରଣ ସରକାରଙ୍କ ପାଖରେ ଜାଣିଛନ୍ତି ଯେଉଁ ମଣିଷମାନେ ବୁଢ଼ା ବି ବୁଢ଼ା ଅବସ୍ଥା ହେଲେ ବୟସ ଯେତେବେଳେ ଲାଷ୍ଟ ହେଉଛି ପଇସା ପତ୍ର ଅଭାବ ହେଉଛି, କାଳେ କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୋଦି ସରକାର ଏହି ଯେଉଁ ସ୍କିମ୍ଟି ଚାଲୁ କରିଦେଇଛନ୍ତି, ଯାହାଦ୍ୱାରା ଆପଣ ଆରାମରେ ବସି 3000 ଲେଖେ ପାଇପାରିବେ, ଆପଣ ନିଜର ଗୁଜୁରାଣ ମେଣ୍ଟ ମଧ୍ୟ ହୋଇପାରିବ। ଯେଉଁ ବହୁତ ବଡ଼ ଖୁସି ଖବର ମୋଦି ସରକାର ଦେଇଛନ୍ତି, ଆପଣ ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଗୋଟେ ଏକାଉଣ୍ଟ ଅଛି, ଆପଣ SBI ଷ୍ଟେଟ୍ ବ୍ୟାଙ୍କରେ ଯାଇକରି କ୍ରିଏଟ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ସେହି ଏକାଉଣ୍ଟରୁ ମାସକୁ 55 ଟଙ୍କା ଲେଖେ କଟିଯିବ, ଯେତେବେଳେ ଆପଣଙ୍କୁ 60 ବର୍ଷ ହୋଇଯିବ, ଯାହାଦ୍ୱାରା ଆପଣଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିପାରିବ। ଯଦି ଆପଣଙ୍କର କିଛି ଏକ୍ସପାୟାର୍ ହୋଇଗଲେ ଯେଉଁମାନେ ନୋମିନି ଥିବେ ସେମାନଙ୍କୁ 1500 ଟଙ୍କା ମଧ୍ୟ ତା'ର ଯେଉଁ ପେନ୍ସନ୍ ଟଙ୍କାଟା ମିଳିପାରିବ, ମୋଦି ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଦେଖନ୍ତୁ ମୋଦି ସରକାରଙ୍କର ଗୋଟେ କଣ୍ଡିସନ ଅଛି ବା ଗୋଟେ ଏଇଠି ଯେଉଁ ରୁଲ୍ସ ଅଛି, ଯଦି ଆପଣ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଛନ୍ତି, ଯଦି ଆପଣଙ୍କର ସାଲାରୀ 15000ରୁ କମ୍ ଅଛି ତାହେଲେ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ, ଯେଉଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ବେନିଫିଟ୍ ସରକାର ଦେଇପାରୁଛନ୍ତି। ଦେଖନ୍ତୁ ଏହାଦ୍ୱାରା ଆପଣ କ'ଣ କରିପାରିବେ, ଆପଣ ସିଧାସଳଖ ବ୍ୟାଙ୍କରେ ଯାଇକରି ଆପଣ ମଧ୍ୟ କଥା ହୋଇପାରିବେ, ଆପଣଙ୍କ ଏକାଉଣ୍ଟରେ ଯେଉଁ ମାନଧନ ଯୋଜନା ଅଛି, ଯଦି ଆପଣଙ୍କ ଆଧାର କାର୍ଡ଼ ସେଭିଂ ଏକାଉଣ୍ଟ ଅଛି ଆପଣ ଏଥିରେ ବେନିଫିଟ୍ ପାଇପାରିବେ, ବହୁତ ବଡ଼ ଖୁସି ଖବର ଆପଣ ଜାଣିପାରିଥିବେ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ଯେଉଁମାନେ ଅଛନ୍ତି ବୟସ୍କ ଲୋକ ଅଛନ୍ତି, ଯାହାଦ୍ୱାରା ସେମାନଙ୍କ 60 ବର୍ଷ ପରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେମାନେ ମଧ୍ୟ ମାସକୁ 3000 ଟଙ୍କା ଲେଖେ ପାଇପାରିବେ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆପଣ ଜାଣିପାରିଥିବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯଦି ମାତ୍ର ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତାହେଲେ ଆପଣଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଦେଖନ୍ତୁ ଏ ଥିଲା ଆଜିର କିଛି ଇନଫର୍ମେସନ୍, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଯାହାଦ୍ୱାରା ଆପଣ ତୁରନ୍ତ ଅନ୍ତର୍ଭୁକ୍ତ ହୋଇକରି ମାସକୁ 3000 ଟଙ୍କା ପାଇପାରିବେ। ଦେଖନ୍ତୁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।